ଆଖି ଝଲସି ଉଠିବ ସାଙ୍ଗମାନେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ମିନି ବ୍ଲଗକୁ ସ୍ୱାଗତ ଜଣାଉଛି। ସାରିଲା ପରେ ରୁମ୍କୁ ଆସିକି ରେଷ୍ଟ କରିସାରିଲା ପରେ ବାହାରି ପଡ଼ିଥିଲୁ ସେଇ ଜାଗାକୁ ବୁଲିଯିବା ପାଇଁ, ଯେଉଁ ଜାଗା ବର୍ତ୍ତମାନ ଚାଲିଛି ସବୁବେଳେ ପୁରୀରେ ସବୁଆଡ଼େ କଥାବାର୍ତ୍ତା ଚାଲିଛି ଯେ ଅଯୋଧ୍ୟା ରାମ ମନ୍ଦିର। ଆମେ ଯେଉଁଠୁ ରହୁଥିଲୁ ସେଇଠୁ ମାତ୍ର 2 କିଲୋମିଟର, ମାନେ ଲାଇଟ୍ ହାଉସ୍ ପଛପାଖେ ସୋନାର ହୋଟେଲ ପାଖାପାଖି ସେଇ ମାନେ ଅଯୋଧ୍ୟା ରାମ ମନ୍ଦିରଟି ହେଇଛି। ବୋଧହୁଏ ଏବେ ଗଲେ ଆପଣମାନେ ଦେଖିପାରିବେନି, କାରଣ ଆମେ ଯେଉଁଦିନ ଦେଖିଲୁ ସେଇ ରାତି ଝଡ଼ ତୋଫାନ ଯେହେତୁ ହେଇଥିଲା, ସେ ଉପର ଚୂଳ ସବୁ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି। ମନ୍ଦିର ତ ତିଆରି ହେଇଛି, ଏମିତି କ'ଣ ପବନରେ ଧ୍ୱସ୍ତ ବିଧ୍ୱସ୍ତ ହେଇଯିବ? ଚାଲନ୍ତୁ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କ'ଣ ପାଇଁ ଏମିତି ହେଇଛି। ଗେଟ୍ ପାଖକୁ ପହଞ୍ଚି ଯାଇକି 2ଟି ଟିକେଟ୍ କାଟିଲୁ। ଗୋଟିକର ଟିକେଟ୍ ଦାମ ହେଉଛି 50 ଟଙ୍କା, ଆମ 2 ଜଣଙ୍କର 100 ଟଙ୍କା ପଡ଼ିଲା। ଦେଖିଲେ ଆଖି ଝଲସି ଉଠୁଛି, କାରଣ ତାର କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି। 2-3 ଦିନ ତଳେ ଆମର ଏଠି ପ୍ରତିଷ୍ଠା ହେଇଥିଲା। ଏଣ୍ଟ୍ରି କରିଲା ବେଳକୁ ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଯେତେବେଳେ ହାତ ମାରିକି ଦେଖା ହେଲା ସେଇଟା ପରମାନେଣ୍ଟ ନୁହଁ, ଯେଉଁଟା ଅସ୍ଥାୟୀ ହେଇଥିଲା, ମାନେ କିଛି ସମୟ ରହିକି ତାକୁ ସେଇଠୁ ସେଇ ଜାଗାରୁ ଉଠା ହେବ। ଏମିତି ହାଲକା ହାଲକା ସୋଲ କିମ୍ବା ପଟ୍ଟାରେ ସେ ଜିନିଷ ସବୁ ତିଆରି ହେଇଛି, କିନ୍ତୁ ସତରେ ଯେଉଁ କାରିଗର ମାନେ ବନେଇଛନ୍ତି ତାଙ୍କୁ ମାନିବାକୁ ପଡ଼ିବ। ବହୁତ ସୁନ୍ଦର ହେଇଛି। ଆଉ ପ୍ରଭୁଙ୍କର ସେଇଠି ମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ସବୁ ସୋଲ କିମ୍ବା କାଠରେ ତିଆରି ହେଇଛି, ମାନେ ପ୍ଲାଏରେ ତିଆରି ହେଇଛି। ସେଇଥିପାଇଁ ଗୋଟେ ଝଡ଼ ତୋଫାନରେ ସେ ପୁରା ଉପରୁ ଚୂଳ ପୁରା ମାନେ ଉଠି ଯାଇଛି। ସେଇଥିପାଇଁ ପଛରେ ଆମେ ଜାଣିପାରିଲୁ ଯେ ମାନେ ଝଡ଼ ତୋଫାନ ଯେହେତୁ ହେଇଥିଲା ସେସବୁ ଭଙ୍ଗାରୁଜା ହେଇଯାଇଛି। ଆମେ ତ ଏବେ ଅଯୋଧ୍ୟା ରାମ ମନ୍ଦିର ଯାଇପାରୁନୁ, କାରଣ ମହାପ୍ରଭୁଙ୍କର ଡୋରି ଲାଗିନି। ସେଇଥିପାଇଁ ଆମର ଯେହେତୁ ପୁରୀରେ ତାର ଡୁପ୍ଲିକେଟ୍ କପିଟା ତିଆରି ହେଇଛି, ଭାବିଲୁ ଆମେ ସେଇଠି ଯାଇକି ଟିକେ ଦେଖିନେବୁ। ଆମେ ଅଯୋଧ୍ୟା ରାମ ମନ୍ଦିର ଆସିଲା ବେଳକୁ ପ୍ରବଳ ବର୍ଷା ହେଇଥିଲା। ବର୍ଷା ପରେ ଆମେ କିଛି ସମୟ ସାଇଡ଼ରେ ରହିକି ଖାଇବା ପିଇବା ମାନେ ନିଜେ ଖାଇକି ରୁମ୍କୁ ଧରି ଆସିଥିଲୁ ରାତିର ଖାଇବା ପାଇଁ। ବହୁତ ଥକା ଲାଗିଲାଣି ବୁଲାବୁଲି କରିକି, ରୁମ୍ରେ ଯାଇକି ଖିଆପିଆ କରିକି ତାପରେ ଆମେ ରେଷ୍ଟ ନେବୁ। କିନ୍ତୁ ଆମର ସକାଳ ଭୋରୁ ଟ୍ରେନ୍ ଅଛି, ଦେଖିବା ଭୋରୁ ଯାଇପାରୁଛୁ କିମ୍ବା ନ ଯାଇପାରୁଛୁ, କାରଣ ବର୍ଷା ବର୍ତ୍ତମାନ ଛାଡ଼ିଛି। ରାତିରେ ବର୍ଷା ହେବ କ'ଣ ହେବ ଦେଖାଯାଉ, କ'ଣ ହେଉଛି ଦେଖିବା। ଜୟ ଜଗନ୍ନାଥ, ରହୁଛି।